ସରକାରୀ କର୍ମଚାରୀଙ୍କ ଦରମାରେ 17% ବୃଦ୍ଧି। ସରକାରଙ୍କ ତରଫରୁ ନୂଆ ବର୍ଷ ଭେଟି ନୂତନ ପେ ମାପ ଆଧାରରେ ବଢ଼ିଲା 17% ଦରମା। ରିସେଣ୍ଟଲି ଆଇଇବିଏ ତରଫରୁ ସରକାରୀ କର୍ମଚାରୀଙ୍କ ଦରମାରେ 17% ବୃଦ୍ଧିକୁ ନେଇକି ବଡ଼ ଘୋଷଣା କରାଯାଇଅଛି। ତେବେ ଏହି ଦରମା ସରକାରୀ କର୍ମଚାରୀଙ୍କର ନୂତନ ପେ ମାପ ଆଧାରରେ ବୃଦ୍ଧି କରାଯିବ। ତେବେ କେଉଁମାନେ ଏହାଦ୍ୱାରା ଲାଭ ପାଇପାରିବେ, କେଉଁ କର୍ମଚାରୀମାନେ ଏଥିରେ ଅନ୍ତର୍ଭୁକ୍ତ, ଆଉ କେତେ କୋଟି ଏଥିରେ ଖର୍ଚ୍ଚ ହେଉଛି ଯାହାଦ୍ୱାରା କି କର୍ମଚାରୀଙ୍କ ଦରମାରେ 17% ବୃଦ୍ଧି ଆଇଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ କରିକି ଆପଣମାନେ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହା ସହିତ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଇଇବିଏ ତରଫରୁ 1/11/2022 ଅର୍ଥାତ୍ 11 ନଭେମ୍ବର ପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ ବି ସାମିଲ ହୋଇଛନ୍ତି ତାଙ୍କର ଦରମାରେ 17% ବୃଦ୍ଧି କରାଯିବ ବୋଲିକି ଆଇଇବିଏ ତରଫରୁ କୁହାଯାଇଅଛି। ତେବେ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଏହାଦ୍ୱାରା ଲାଭବାନ୍ୱିତ ହୋଇପାରିବେ। 2024 ବର୍ଷ ଆରମ୍ଭରୁ ଆପଣମାନଙ୍କୁ ଏହାର ସୁବିଧା ମିଳିପାରିବ। ତେବେ ଏଥିରେ କେଉଁ କର୍ମଚାରୀମାନେ ଅନ୍ତର୍ଭୁକ୍ତ, ତେବେ ଏହା କେବଳ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ହିତକାରକ। ଅର୍ଥାତ୍ କେବଳ ବ୍ୟାଙ୍କ କର୍ମଚାରୀମାନେ ଯେଉଁମାନେ କି ଯେଉଁ ସରକାରୀ ବ୍ୟାଙ୍କ ଗୁଡ଼ିକରେ କାମ କରନ୍ତି ତାଙ୍କ ପାଇଁ 17% ଦରମା ବୃଦ୍ଧି ଘୋଷଣା କରାଯାଇଅଛି। ତେବେ ଏହି ନୂତନ ବେତନ ସଂଶୋଧନ 1/11/2022ରୁ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ଅର୍ଥାତ୍ 1 ନଭେମ୍ବରରୁ ଏହି ଦରମାଟି କାଉଣ୍ଟ କରାଯିବ। ତେବେ ଯେଉଁମାନେ ବି ବ୍ୟାଙ୍କ କର୍ମଚାରୀ ଅଛନ୍ତି 1 ନଭେମ୍ବରରୁ ତାଙ୍କର ଦରମା ତାଙ୍କ ଆକାଉଣ୍ଟରେ ବର୍ଦ୍ଧିତ ଦରମା ତାଙ୍କୁ ମିଳିପାରିବ। ଚୁକ୍ତିନାମା ଅନୁଯାୟୀ ସଂଶୋଧିତ ବ୍ୟାଙ୍କ ଗୁଡ଼ିକରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ ସମସ୍ତ ସରକାରୀ କ୍ଷେତ୍ରର ବ୍ୟାଙ୍କର 12,449 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଏଥିମଧ୍ୟରେ ଆଇଇବିଏ ଏବଂ ବ୍ୟାଙ୍କ ୟୁନିୟନ ପ୍ଲେ ସ୍ଲିପ୍ରେ 17% ବୃଦ୍ଧି, ମହଙ୍ଗା ଭତ୍ତାର ମିଶ୍ରଣ ପରେ ଅତିରିକ୍ତ ଲୋଡିଂ 1986ରୁ ସମସ୍ତ ପେନ୍ସନରଙ୍କ ମଧ୍ୟ ପେନ୍ସନରେ ଉନ୍ନତି ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। 2021-22 ଏଫ୍ୱାଇ ପାଇଁ ବାର୍ଷିକ ବେତନ ସ୍ଲିପ୍ ଖର୍ଚ୍ଚର 17%ର ବେତନ ଏବଂ ଭତ୍ତା ବୃଦ୍ଧି ହୋଇଅଛି। ଏହା ଏସ୍ବିଆଇ ସମସ୍ତ ସରକାରୀ କ୍ଷେତ୍ର ବ୍ୟାଙ୍କ ଗୁଡ଼ିକ ପାଇଁ 12,449 କୋଟି ଟଙ୍କା ପର୍ଯ୍ୟନ୍ତ କାମ କରୁଅଛି ବୋଲିକି ଏମ୍ଓୟୁ ଟିପ୍ପଣୀ ଦେଇଛନ୍ତି। ନୂତନ ପେ ମାପ 8,088 ପଏଣ୍ଟ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 2021 କ୍ୱାର୍ଟର ପାଇଁ ପ୍ରଯୁଜ୍ୟ ହାରାହାରି ଇଣ୍ଡେକ୍ସ ପଏଣ୍ଟକୁ ବୁଝାଇଥାଏ। ତେବେ ତାହାକୁ 31/10/2022 ସୁଦ୍ଧା ବେସିକ୍ ବେତନରେ ମିଶ୍ରଣ କରିବା ପରେ ନିର୍ମାଣ କରାଯିବ। ଏହା ସହିତ 3%, ଯାହାର ପରିମାଣ 1,749 କୋଟି ଟଙ୍କା ବୋଲି ସେ କହିଛନ୍ତି। ଅନୁକୂଳ ବିଚାର ପାଇଁ 5 ଦିନିଆ ବ୍ୟାଙ୍କ ସୁପାରିଶ ମଧ୍ୟ କରିଅଛି। 5 ଦିନିଆ କାର୍ଯ୍ୟ ଦିବସ ଅର୍ଥାତ୍ କର୍ମଚାରୀମାନେ ଏବେ କେବଳ 5 ଦିନିଆ କାର୍ଯ୍ୟ କିଛି ଦିନ ପାଇଁ କରିବେ, ଯାହାଦ୍ୱାରା କି ତାଙ୍କର ୱାର୍କ ଲୋଡ଼ରେ ଟିକେ ହାରାହାରି ହ୍ରାସ ମିଳିବ। ଚୁକ୍ତିନାମା ଅନୁଯାୟୀ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ସମାଧାନ, ମିଳିତ ଟିପ୍ପଣୀ ସମସ୍ତ ଆଲୋଚନା ହୋଇଛି। ତେବେ ଏହି ଦଳଗୁଡ଼ିକ ମିନିଟ୍ ତାରିଖରୁ 180 ଦିନ ପର୍ଯ୍ୟନ୍ତ ଦ୍ୱିପାକ୍ଷିକ ସମାଧାନ ସହିତ ତାଙ୍କର ସମାଧାନ ତାଙ୍କୁ ମିଳିପାରିବ। ତେବେ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ 17% ଦରମା ବୃଦ୍ଧି କରାଯାଇଅଛି। ନିଶ୍ଚିତ ଭାବରେ ସମସ୍ତ ସରକାରୀ ବ୍ୟାଙ୍କ ଯେଉଁଗୁଡ଼ିକ ରହିଅଛି, ସେଣ୍ଟ୍ରାଲ ସରକାରୀ ବ୍ୟାଙ୍କ ଯେପରିକି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଏହିପରି ଭାବରେ ଯେଉଁ ସବୁ ବ୍ୟାଙ୍କ ଗୁଡ଼ିକ ରହିଅଛି ସରକାରୀ ସେଣ୍ଟ୍ରାଲ ବ୍ୟାଙ୍କ, ସେଗୁଡ଼ିକ କର୍ମଚାରୀମାନଙ୍କର ଦରମାରେ 17% ବୃଦ୍ଧି ହେବ ବୋଲିକି ଆଇଇବିଏ ତରଫରୁ ଘୋଷଣା କରାଯାଇଛି। ତେବେ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ବି ଦରମା ବୃଦ୍ଧି ଘୋଷଣା କରାଯାଏ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣମାନଙ୍କର 5% ଡିଏ ବୃଦ୍ଧି ହେବାକୁ ଯାଉଅଛି। ନୂଆ ବର୍ଷରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭେଟି ମିଳିବାକୁ ଯାଉଅଛି, ଯାହାଦ୍ୱାରା କି ଆପଣମାନଙ୍କର ମଧ୍ୟ ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ ରହିଛି ସେଥିରେ ବୃଦ୍ଧି ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କ ଦରମା ମଧ୍ୟ 2 ଗୁଣା ବୃଦ୍ଧି ହେବାର ସମ୍ଭାବନା ରହିଅଛି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଥ୍ୟାଙ୍କ ୟୁ ଆଉ ଗୁଡ୍ ବାଏ।